1902 ଆରମ୍ଭ କରି ପ୍ରାୟ 34 ବର୍ଷର ନିରବଚ୍ଛିନ୍ନ ଉଦ୍ୟମ ଓ ସଂଘର୍ଷ ପରେ ଓଡ଼ିଆ ଭାଷାକୁ ଆଧାର କରି 1936 ମସିହା ଏପ୍ରିଲ 15ରେ ଓଡ଼ିଶା ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶ ଭାବେ ଗଠିତ ହେଲା। ଏହି ଭାଷା ଓ ଓଡ଼ିଆ ଜାତିକୁ ବଞ୍ଚାଇବାର ପ୍ରୟାସ ଶେଷରେ ସାକାର ହେଲା। 1957 ମସିହାରେ ପ୍ରଣୟନ ହୋଇ ଓଡ଼ିଶା ସରକାରୀ ଭାଷା ଆଇନ ସମସ୍ତ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାରକୁ ମିଳିଲା ଅନୁମୋଦନ। 2011 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ରିଟିଶ ଯୁଗରୁ ଚାଲି ଆସୁଥିବା ସମ୍ବୋଧନ ଓଡ଼ିଶା ଓ ଓଡ଼ିଆକୁ ସଂଶୋଧନ କରାଯାଇ ରାଜ୍ୟ ଓଡ଼ିଶା ଓ ଭାଷା ଓଡ଼ିଆକୁ ମିଳିଲା ସାମ୍ବିଧାନିକ ମାନ୍ୟତା। 2014 ମସିହାରେ ଓଡ଼ିଆ ଭାଷାକୁ ମିଳିଲା ଶାସ୍ତ୍ରୀୟ ଭାଷାର ମାନ୍ୟତା। ବହୁ ସ୍ୱପ୍ନ ହେଲା ପୂରଣ। ଆଧୁନିକ ଓଡ଼ିଶା ନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ସଭାପତି ଗଙ୍ଗାଧର ମେହେର, ଶ୍ରୀ ରାମଚନ୍ଦ୍ର ପଣ୍ଡିତ, ପଣ୍ଡିତ ନୀଳକଣ୍ଠ ଦାସ, ଭଳି ଅନେକ ମହାପୁରୁଷ ଏହି ଜାତି ଆଜି ପ୍ରଣାମ କରୁଛି ଯାହା ପ୍ରଚେଷ୍ଟାରେ